ସେ ଜଙ୍ଗଲକୁ ଖେଳିବାକୁ ଯାଉନି ବାପା, ମୁଁ କହୁଛି ସେ ଜଙ୍ଗଲକୁ ଯାଉନି ଖେଳିବାକୁ। କ'ଣ ପାଇଁ ନା ସେ ଜଙ୍ଗଲରେ ଯେଉଁ ମଣିଷ ସେଇଠି ଯାଏ ଫେରି ଆସେନି। ତୁମେ କ'ଣ ଅବୁଝା ହେଉଛ? ତୁମେ ଯାଉନି ସେ ଜଙ୍ଗଲକୁ ଖେଳିବାକୁ। ଗାଁରେ କେତେ ପିଲା ଖେଳୁଛନ୍ତି, ଗାଁ ସହର ଛାଡ଼ିକି ଜଙ୍ଗଲକୁ ତୁମେ ପଳାଉଛ ଦୁଇ ଭାଇ। କ'ଣ ଏମିତି କରୁଛ ସେଠିକି? କୁହ, ମୋତେ ଜବାବ ଦିଅ। କ'ଣ ପାଇଁ ଚୁପ୍ ଅଛ ତୁମେ? ସେଠି ଖେଳିବାକୁ ଯାଉନି, ମୁଁ ମନା କରୁଛି। ସେଠି ବହୁତ ଲୋକ ଯାଆନ୍ତି, ଫେରି ଆସନ୍ତିନି ଘରକୁ। ତ ତୁମେ ବି ଯାଉନି, ଏଇ ପାଖାପାଖିରେ ଖେଳିବ। ମୁଁ ତ ତୁମର ଧ୍ୟାନ ନେଇପାରିବିନି, ମୁଁ ବି ବୁଢ଼ୀ ହେଇଗଲିନି। ତ ଏଇ ଗାଁରେ ଖେଳିବ ତୁମେ। ଭାଇ, ମା ଠିକ୍ କହୁଛି, ସେ ଜଙ୍ଗଲକୁ ଆମେ ଯିବାନି ଖେଳିବାକୁ। ମୋତେ ଡର ଲାଗିଲା। କିଛି ତ ସେଠି ଥିବ ଜଙ୍ଗଲରେ, ମନା କରୁଛନ୍ତି ବଡ଼ ଲୋକମାନେ, ଆମେ ଯିବା ନାହିଁ ସେଠି। ବଡ଼ ଲୋକ ମନା କଲେ ଆମେ ଯିବା ନାହିଁ। ମୁଁ କହିଦେଉଛି, ମୁଁ ଯିବିନି। ତା ସାନ ଭାଇ କହୁଥାଏ, ତା ବଡ଼ ଭାଇ ଶୁଣୁଥାଏ, କିଛି ଜବାବ ଦିଏନି, ଚୁପଚାପ ଛିଡ଼ା ହୋଇଥାଏ। ଏମିତି ସେ କହୁଥାଏ, ଆମେ ଯିବାନି, ଯିବାନି। ସେ ଶୁଣିବାର କିଛି ନାହିଁ, ଚୁପଚାପ ଛିଡ଼ା ହୋଇଥାଏ। ଦୁଇ ଭାଇ ଚାଲି ଚାଲି ଘଞ୍ଚ ଜଙ୍ଗଲ ଆଡ଼କୁ ମାଡ଼ି ଯାଆନ୍ତି। ତ ସେମାନଙ୍କୁ ଆଜି କ'ଣ ଘଟିବ ତାଙ୍କ ସହ ସେମାନେ ଜାଣିନଥିଲେ। ତ ସିଧା ଯାଇ ଗୋଟେ ପଥରରେ ସେମାନେ ବିଶ୍ରାମ ନେଲେ। ଆଉ ସେଇ ବିଶ୍ରାମ ନେବା ଆଗରୁ ଗୋଟେ ପିଶାଚିନୀ ବାହାରିକି ଡାକେ, ଆଉ ତୁମେ ଶୁଣ, ମୋ ସ୍ଥାନରେ ତୁମେ କ'ଣ କରୁଛ? ଏଠି ତୁମେ କାହିଁକି ଆସିଛ? ତୁମେ ଏଠି କ'ଣ ପାଇଁ ଆସିଛ? ମୋ ସ୍ଥାନକୁ ଆଜି ପର୍ଯ୍ୟନ୍ତ କୌଣସି ମଣିଷ ଆସିପାରନ୍ତିନି। ତୁମେ କେମିତି ପହଞ୍ଚିଗଲ ଏଠି? କୁହ, ତୁମେ ମୋତେ ଜବାବ ଦିଅ। ଦୁଇ ଭାଇ ଡରେ ଛିଡ଼ା ହେଇକି ଦେଖୁଥାନ୍ତି ତାକୁ, ପିଶାଚିନୀକୁ। ପିଶାଚିନୀ ପୁରା କହୁଥାଏ, ତୁମେ ନ କହିଲେ ମୁଁ ତୁମକୁ ମାରିଦେବି। ତୁମେ କିଏ? ତୁମେ ଜବାବ ଦିଅ, ମୁଁ ନହେଲେ ତୁମକୁ ଖାଇଦେବି। ତୁମେ ଜାଣିନ, ମୋତେ ଚିହ୍ନିନ, ମୁଁ ବହୁତ ଶକ୍ତିଶାଳୀ। ତୁମେ ମୋତେ ଜବାବ ଦିଅ। ଦୁଇ ଭାଇ ଡରେ ଛିଡ଼ା ହେଇକି ଦେଖୁଥାନ୍ତି। ବଡ଼ ଭାଇ ଖାଲି ଶୁଣୁଥାଏ ତା କଥା, ପିଶାଚିନୀ କଥା ଶୁଣୁଥାଏ। ମୁଁ ଗୋଟେ କିଛି ନ କଲେ ଇଏ ଆମକୁ ମାରିଦେବ, ମୋ ସାନ ଭାଇକୁ, ମୋତେ। ତ ସାଙ୍ଗେ ସାଙ୍ଗେ ସେ ଚାକୁ ବାହାରେଇକି ସେ ତାକୁ ଡରାଏ, ତୁ ଯଦି ଆମକୁ ଖାଇବୁ, ମୁଁ ତୋତେ ବି ମାରିଦେବି, ଆମେ ବି ମରିଯିବୁ। ତ ଆମକୁ ଛାଡ଼ିଦେ। ସାନ ଭାଇ କହୁଥାଏ, ଏ ଲାଗନି, ସେ ବହୁତ ଶକ୍ତିଶାଳୀ, ତୁ ଲାଗନି, କ'ଣ କରୁଛୁ, ତୁ ଲାଗନି। ସେ ପିଶାଚିନୀ ବି ଡରିଯାଏ। ଏତେ ସାହସ ଏ ପିଲାର, ମୋତେ ମାରିବା ଧମକ ଦେଇଦେଲା ସେ ଛୁଆ। ତ ଏମାନେ ବି କହିଦେଲେ, ଆମେ ଆମକୁ ଛାଡ଼ିଦିଅ, ଆମେ ଆଉ ଏଇ ଜଙ୍ଗଲକୁ ଆସିବୁନି, ଆଉ କେବେ ଏଇ ତୁମ ଜାଗାକୁ ଆମେ ଚାହିଁବୁ ବିନି। ତ ଦୁଇ ଭାଇ ପିଶାଚିନୀକୁ ସାମ୍ନା କଲେ ଆଉ ତାକୁ ଧମକେଇଲେ, ଆମକୁ ଛାଡ଼ିଦେ, ଆମକୁ କେବେ ଆସିବୁନି। ସେମାନେ ସିଧା ଘରକୁ ପଳେଇ ଆସିଲେ ଜଙ୍ଗଲରୁ ଆଉ ତା ମା ପାଖକୁ ସେମାନେ ପଳେଇଲେ। ତା ମାଆକୁ ସବୁ ସତ କଥା କହିଦେଲା, ଜଙ୍ଗଲରେ କ'ଣ ଘଟିଲା, କ'ଣ ହେଲା, ସବୁ କହିଦେଲା। ତା ମା ଶୁଣୁଥାଏ, ତା ବଡ଼ ଭାଇ ସେ ତା ମାଆକୁ ସବୁ କଥା କହୁଥାଏ, ଏମିତି ସେମିତି ଆମେ ଜଙ୍ଗଲରେ ପାଇଲୁ, ଏହି ଭଳିଆ ପାଇଲୁ ଆମେ। ତ ସବୁ କହୁଥାଏ କଥା। ପିଲାମାନେ ମାଆଙ୍କ କଥା ନ ଶୁଣିଲେ ତା ପିଲା ତ ଅସୁବିଧା ହିଁ ପଡ଼ିବ। ତ ମାଆଙ୍କ କଥା ସବୁବେଳେ ମାନିକି ରହିବା ଉଚିତ।